হাই ফ্ৰেণ্ডছ মু লিপ্সা আপোনাক স্বাগত কৰোঁ মোৰ ইউটুব চেনেল এজুকেশ্যনশা কু তাৰ ফ্ৰেণ্ডছ এই ভিডিঅ'ৰে মু আপোনালোক আছে আপোনাৰ চি টি এণ্ড বি এড এণ্ট্ৰান্সৰ চিলাবচা অঁ এজুকেচন আণ্ড জেনেৰেল আৱেৰনেছ এজুকেশ্যন জেনেৰেল আৱেৰনেছ্ৰ আপোনাৰ টেন মাৰ্কচৰ কোৱশ্চিন পাইছে ত' তাৰ গোটেই যি বিট অঁ আপোনাৰ জেনেৰেল ইনফৰমেচন অ এজুকেশনা কমিছন এজুকেশনাল অৰ্গানাইজেচন ଅଛି ସବୁ ମାନେ ଏଜୁକେସନ୍ ଉପରେ କେତେଗୁଡ଼ିଏ ଜେନେରାଲ୍ ଇନଫର୍ମେସନ୍ ଶିକ୍ଷା ସମ୍ବନ୍ଧୀୟ ପ୍ରମୁଖ ତଥ୍ୟ ମାନେ ଆମକୁ ଏଜୁକେସନ୍ ଉପରେ କେତେ ଗୁଡ଼ାକ ଜେନେରାଲ୍ ଇନଫର୍ମେସନ୍ ଜାଣିବା କଥା ତ ତାରିପରେ ମୁଁ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସି ଚାଲନ୍ତୁ ଡିସକସନ୍ କରିବା କୋଶ୍ଚିନ୍ ଏବଂ ସେଥିରେ ହିଁ ମୁଁ ଆପଣଙ୍କୁ ଏକ୍ସପ୍ଲେନେସନ୍ କହିଦେବି ଆପଣମାନେ ବୁଝିଯିବେ ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲର ନ୍ୟୁ ଭିଓର ଅଟନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଯାହାଫଳରେ ମୁଁ ଯେଉଁ ନୂଆ କ୍ଲାସ୍ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ଜେନେରାଲ୍ ଇନଫର୍ମେସନ୍ ଅଛି ଏଜୁକେସନ୍ ଶିକ୍ଷା ସମ୍ବନ୍ଧରେ କେତେଗୁଡ଼ିଏ ଜାଣିବା କଥା ଦେଖନ୍ତୁ ଆମର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ପ୍ରତ୍ୟେକ ଜଣେ ଶିକ୍ଷକ ଏହା କାହାର ମତ କିଏ କହିଥିଲେ ଯେ ପ୍ରତ୍ୟେକ ଜଣେ ଶିକ୍ଷକ গান্ধী কী বেকানন্দ কি নেহেরু কি রাজাজি রাজাজীলে কি এমান ভিতরে কীলে যে প্রত্যেক জনে জনে শিক্ষক আমি সমস্ত ঠার কিছু না কিছু শিখবার অছি তো এ কথা কি সেটা হচ্ছে অপশন নম্বর ডি রাজা জীবেন ওকে রাজী যে আমার প্রত্যেক ব্যক্তি জনে জনে শিক্ষক বুঝলাম ତ ଆମର ଗାନ୍ଧିଜୀ କ'ଣ କହିଥିଲେ ନା ଗାନ୍ଧିଜୀ ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇଥିଲେ ଗାନ୍ଧିଜୀ କହିଥିଲେ ଶିକ୍ଷା ହେଉଛି ମନୁଷ୍ୟର ଆମର ସାମଗ୍ରିକ ବିକାଶ କେବଳ ନାହିଁ ଯେ ଖାଲି ପାଠ ପଢ଼ିବ ଅଲରାଉଣ୍ଡ ଡେଭଲପମେଣ୍ଟ କହିଥିଲେ ସେ ଶିକ୍ଷାକୁ ପରବର୍ତ୍ତୀ କୋଶ୍ଚିନ୍ ଶାନ୍ତି ନିକେତନ କେଉଁଠାରେ ଅଛି ଶାନ୍ତି ନିକେତନ ଯେଉଁଟା ଆମର କେଉଁଠାରେ ଅଛି ଶାନ୍ତି ନିକେତନ ଆମର ଯେଉଁ ପ୍ରମୁଖ ବିଶ୍ୱବିଦ୍ୟାଳୟ ମହାରାଷ୍ଟ୍ରରେ ଅଛି ଦିଲ୍ଲୀରେ ଅଛି କି ତାମିଲନାଡ଼ୁରେ ଅଛି କି ପଶ୍ଚିମବଙ୍ଗରେ ଅଛି ଶାନ୍ତି ନିକେତନ କେଉଁଠି ଅଛି ନା ସେଇଟା ବହୁତ ଫେମସ୍ ୟୁନିଭର୍ସିଟି ସେଇଟା ହେଉଛି ପଶ୍ଚିମବଙ୍ଗରେ ଅଛି ଅପସନ୍ ନମ୍ବର ଡି ପରବର୍ତ୍ତୀ କୋଶ୍ଚିନ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହେଲା ଉଚ୍ଚ ମାଧ୍ୟମିକ ଏବଂ ଧନ୍ଦାମୂଳକ ଶିକ୍ଷାଟା ଆପଣଙ୍କର କେବେଠୁ ଲାଗୁ ହୋଇଛି ଅପସନ୍ କ'ଣ ଅଛି ନାଇଣ୍ଟିନ୍ ସେଭେଣ୍ଟି ଅପସନ୍ ବି ଅଛି ନାଇଣ୍ଟିନ୍ ସେଭେଣ୍ଟି ଥ୍ରୀ ଅପସନ୍ ସି ଅଛି ନାଇଣ୍ଟିନ୍ ସେଭେଣ୍ଟି ସିକ୍ସ ଅପସନ୍ ଡି ଅଛି ନାଇଣ୍ଟିନ୍ ସେଭେଣ୍ଟି ଏଇଟ୍ ତ ଉଚ୍ଚ ମାଧ୍ୟମିକ ଏବଂ ଧନ୍ଦାମୂଳକ ଶିକ୍ଷା ଆପଣମାନଙ୍କର ନାଇଣ୍ଟିନ୍ ସେଭେଣ୍ଟି ଏଇଟ୍ରୁ ଲାଗୁ ହୋଇଛି ବୁଝି ହେଲା ପରବର୍ତ୍ତୀ ଆଲିଗଡ଼ ମୁସଲିମ୍ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ ଆଲିଗଡ଼ ମୁସଲିମ୍ ବିଶ୍ୱବିଦ୍ୟାଳୟ ଗୋଟିଏ ଅଛି ତାକୁ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ସେଇଟା କିଏ ସ୍ଥାପନ କରିଥିଲେ ଅପସନ୍ ଏ ମହମ୍ମଦ ଅଲ୍ଲୀ ଜିହ୍ନା ଅପସନ୍ ବି ଲିଆକୁ ଅଲ୍ଲୀ ଖାନ୍ ଅପସନ୍ ସି ସାର୍ ସୟଦ୍ ଅହମ୍ମଦ ଖାନ୍ ଅପସନ୍ ଡି ମହମ୍ମଦ ଶେର ଖାନ୍ ତ କିଏ କରିଥିଲେ ନା ଆମର ଅପସନ୍ ନମ୍ବର ସି ସାର୍ ସୟଦ୍ ଅହମ୍ମଦ ଖାନ୍ ଇଏ କରିଥିଲେ ଆଲିଗଡ଼ ମୁସଲିମ୍ ବିଶ୍ୱବିଦ୍ୟାଳୟ ସାର୍ ସୟଦ୍ ଅହମ୍ମଦ ଖାନ୍ ପରବର୍ତ୍ତୀ କୋଶ୍ଚିନ୍ ଶ୍ରେଣୀ କକ୍ଷରେ ଜଣେ ଶିକ୍ଷକ ଡ୍ୟାସ୍ ଶ୍ରେଣୀ କକ୍ଷରେ ଗୋଟେ ଶିକ୍ଷକ ହେଉଛନ୍ତି କ'ଣ ବାଚକି ଅପସନ୍ ବି ମୁଖ୍ୟ ଅପସନ୍ ସି ବନ୍ଧୁ ଅପସନ୍ ଡି ଚିନ୍ତକ ଶିକ୍ଷକ ଜଣେ ଶ୍ରେଣୀ କକ୍ଷରେ କ'ଣ ସିଏ କ'ଣ ଖାଲି ବାଚକ ଖାଲି କଥା କହିଯିବେ ଅନ୍ୟମାନେ ସବୁ ଶୁଣିବେ ସେଇଟା ତ କେବେ ବି ନୁହେଁ ତ ଆଉ ତାହେଲେ ଶିକ୍ଷକ କ'ଣ ନା ଶିକ୍ଷକ ହେଉଛନ୍ତି ମୁଖ୍ୟ ଶ୍ରେଣୀ କକ୍ଷରେ ଶିକ୍ଷକ ହେଉଛନ୍ତି ମୁଖ୍ୟ ତାପରେ ପରବର୍ତ୍ତୀ କୋଶ୍ଚିନ୍ ଶିକ୍ଷା ମଣିଷର କ'ଣ ପରିବର୍ତ୍ତନ କରେ ଅଭ୍ୟାସ ପରିବର୍ତ୍ତନ କରେ କି ବ୍ୟବହାର ପରିବର୍ତ୍ତନ କରେ କି ଜୀବନ ପରିବର୍ତ୍ତନ କରେ କି ଇଚ୍ଛା ପରିବର୍ତ୍ତନ କରେ ଶିକ୍ଷା ମଣିଷର କ'ଣ ପରିବର୍ତ୍ତନ କରେ নাই শিক্ষা মনোষৰ কম কৈ না ব্যৱহাৰ পৰিৱৰ্তন কয় গোটেই শিক্ষিত ব্যক্তিৰ ব্যৱহাৰ গোটেই অশিক্ষিত ব্যক্তি ব্যৱহাৰ মানে বহুত তফাত থাকে শিক্ষা হি আমাৰ সেইপাই কোৱা হ'ল এজুকেচনৰ গোটেই সংজ্ঞা হ'ল এজুকেশ্যন ইজ দ ম'ডিফিকেশ্যন অফ বিহেভিয়ৰ ଏଜୁକେସନ୍ ହେଉଛି ଆମର ବ୍ୟବହାରରେ ପରିବର୍ତ୍ତନକୁ ଏଜୁକେସନ୍ କୁହାଯାଏ କାରଣ ଗୋଟେ ଶିକ୍ଷିତ ହେଲେ ହିଁ ତାର ବ୍ୟବହାର ମାର୍ଜିତ ହୋଇ ଆସିବ ଦେଖିବେ ଆପଣମାନେ ଲକ୍ଷ୍ୟ କରିଥିବେ ଗୋଟେ ଛୋଟ ପିଲାଟି ଘରେ ଯେମିତି ବ୍ୟବହାର କରୁଥିବ ଧୀରେ ଧୀରେ ସେ ସ୍କୁଲ ଯିବ ପାଠ ପଢ଼ିବ ତା'ପରେ ସେଇଠୁ ହିଁ ସେ ବଡ଼ମାନଙ୍କୁ ସମ୍ମାନ ଦେବା ଶିଖିବ ବ୍ୟବହାର କାହାକୁ କେମିତି ଦେବା ଶିଖିବ ତ ସେଥିପାଇଁ ଶିକ୍ଷା ଦ୍ଵାରା ହିଁ ଆମର ବ୍ୟବହାରରେ ପରିବର୍ତ୍ତନ ହୁଏ ପରବର୍ତ୍ତୀ କୋଶ୍ଚିନ୍ ଗୁଣାତ୍ମକ ଶିକ୍ଷଣ ଶିକ୍ଷା କାହା ଦ୍ଵାରା ସ୍ଥାପିତ ଗୁଣାତ୍ମକ ଶିକ୍ଷଣରେ ଯେଉଁ ଶିକ୍ଷାଟା ଆମର କ୍ଵାଲିଟି ଏଜୁକେସନ୍ଟା କାହା ଦ୍ଵାରା ସ୍ଥାପିତ ରୁଷୋ ଡୁଇ ନେଲ ଡେମିଙ୍ଗ ଆମର ଗୁଣାତ୍ମକ ଶିକ୍ଷାଟା କାହା ଦ୍ୱାରା ସ୍ଥାପିତ ନା ଆମର ଡେମିଙ୍ଗ ହେଉଛନ୍ତି ଗୁଣାତ୍ମକ ଶିକ୍ଷା ବା କ୍ୱାଲିଟି ଏଜୁକେସନ୍ ଉପରେ କହିଥିଲେ ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ଵାରା ହୋଇଥିଲା ମଧ୍ୟାହ୍ନ ଭୋଜନ ଯେଉଁଟା ଆମର ଏମ୍ ଡି ଏମ୍ ସ୍କିମ୍ ଆମର ଏମ୍ ଜି ରାମଚନ୍ଦ୍ରନ୍ ଆନାଦୁରାଇ କାମାରଞ୍ଜନ କରୁଣାନିଧି ଆମର ମଧ୍ୟାହ୍ନ ଭୋଜନ ବା ଏମ୍ଡିଏମ୍ ସ୍କିମ୍ଟା ଆମର ଅପସନ୍ ନମ୍ବର ସି କାମା ରଞ୍ଜନଙ୍କ ସମୟରେ ହୋଇଥିଲା ସେ କିଏ ଥିଲେ ନା ତାମିଲନାଡ଼ୁର ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ ଆମର ଚେନ୍ନାଇରେ ସେ ପ୍ରଥମେ ନାଇଣ୍ଟିନ୍ ନାଇଣ୍ଟି ଫାଇଭରେ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ ହୋଇଥିଲା ବୁଝି ହେଲା ମୁକ୍ତ ପରିବେଶର ଶିକ୍ଷଣ କାହାର ମତ କିଏ କହିଥିଲେ ଯେ ମୁକ୍ତ ପରିବେଶର ଶିକ୍ଷଣଟା ହିଁ ସବୁଠୁ ଭଲ ଶିକ୍ଷଣ ମଣ୍ଟେଶ୍ୱରୀ ଗାଙ୍ଗେ ଜେ କ୍ରିଷ୍ଣାମୂର୍ତ୍ତି ଗାନ୍ଧିଜୀ କିଏ କହିଥିଲେ ମୁକ୍ତ ପରିବେଷଣ ଶିକ୍ଷଣଟା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ନା ଅପସନ୍ ନମ୍ବର ସି ଜେ କ୍ରିଷ୍ଣାମୂର୍ତ୍ତି ଶିକ୍ଷକ ଡ୍ୟାସ୍ ଜାଣିବା ଉଚିତ ଏହା ଭିତରୁ ଶିକ୍ଷକ କ'ଣ ଜାଣିବା ଉଚିତ ସଂଖ୍ୟା ବା ସୀମା ଛାତ୍ରଛାତ୍ରୀ ଦୁର୍ବଳତା ଉଭୟ ଦୁର୍ବଳତା ଓ ସୀମା ଶିକ୍ଷକ କ'ଣ ଜାଣିବା ଉଚିତ୍ ନା ଅପସନ୍ ନମ୍ବର ଡି ଶିକ୍ଷକ ଉଭୟ ଦୁର୍ବଳତା ଏବଂ ସୀମା ଜାଣିବା ଉଚିତ ଗୋଟିଏ ପିଲାର ଉଭୟ ଦୁର୍ବଳତା ଏବଂ ସୀମା ଶିକ୍ଷକ ଜାଣିବା ଉଚିତ ଭାରତୀୟ ଶିକ୍ଷା କମିଶନ ରିପୋର୍ଟ ଏ ଏଲ୍ ମୁଦାଲିୟରଙ୍କ ଦ୍ୱାରା କେବେ ଉପସ୍ଥାପନ କରାହୋଇଥିଲା ଆମର ଗୋଟିଏ ଶିକ୍ଷା କମିଶନର ରିପୋର୍ଟ ଆମର ଉପସ୍ଥାପିତ କରାହୋଇଥିଲା ଏଲ୍ ମୁଦାଲିୟରଙ୍କ ଦ୍ୱାରା ସେଇଟା କେବେ ହେଇଥିଲା ଅପସନ୍ ନମ୍ବର ଏ ନାଇଣ୍ଟିନ୍ ଫିଫ୍ଟି ଟୁ ଅପସନ୍ ନମ୍ବର ବି ନାଇଣ୍ଟିନ୍ ସିକ୍ସଟି ଏଇଟ୍ ଅପସନ୍ ସି ନାଇଣ୍ଟିନ୍ ସେଭେଣ୍ଟି ଏଇଟ୍ ଅପସନ୍ ଡି ନାଇଣ୍ଟିନ୍ ଏଇଟି ସିକ୍ସ ଆମର ଶିକ୍ଷା କମିଶନ ରିପୋର୍ଟ ଅପସନ୍ ନମ୍ବର ଏ ନାଇଣ୍ଟିନ୍ ଫିଫ୍ଟି ଟୁରେ ଆପଣମାନଙ୍କର ଉପସ୍ଥାପନ କରାଯାଇଥିଲା ପରବର୍ତ୍ତୀ କୋଶ୍ଚିନ୍ ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ଜଣେ ଶିକ୍ଷକ ପାଇଁ କେଉଁଠି ଏକ ଭଲ ବାଟ ଆ ଭିତରୁ କେଉଁ କଥା କହିକିରି ଶିକ୍ଷକ ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବେ ମଜା ମଜା କଥା କହିବେ କି ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବେ କି ଶିକ୍ଷାଦାନ ଆଶାନୁଯାୟୀ ଦେବେ କି କୌଣସିଟି ନୁହେଁ ଶିକ୍ଷକ ଶ୍ରେଣୀ କକ୍ଷରୁ ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ କରିବେ ନା ସେ ହେଉଛି ଆମର ଆନ୍ସର ହେବ କୌଣସିଟି ନୁହେଁ କାହିଁକିନା ଶିକ୍ଷକ ଖାଲି ଶୃଙ୍ଖଳା ରକ୍ଷା କରିବା ପାଇଁ ମଜା ମଜା କଥା କହିଲେ ତ ଶୃଙ୍ଖଳା ହେବନି ଆଉ ଶିକ୍ଷଣ ସାମଗ୍ରୀ ଯଦି ପିଲାଙ୍କୁ ଦେଖିବେ ପିଲା ଆହୁରି ଅଧିକ ଅଧିକ ପାଟି କରିବେ ଆଉ ଶିକ୍ଷାଦାନ ଆଶାନୁଯାୟୀ ଦେବେ ଏଇଟା ନୁହେଁ ଆନ୍ସର ହେଲା କୌଣସିଟି ନୁହେଁ ମାନନ ମିଆନ୍ ସୁନ୍ଦରମନ ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି ହେଲା ମାନନମାନିଆନ୍ ସୁନ୍ଦର ମନ ଆମର ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି ଇତାୟାପୁରମ୍ ତିରୁନେଲଭେଲି ତିରୁଚିନାପଲ୍ଲୀ କୋୟମ୍ବାଟୁର୍ ଏଇଟା କେଉଁଠି ଅଛି ନା ଅପସନ୍ ନମ୍ବର ଡି ତିରୁନେଲ ଭେଲି ଏଇଟା ତାମିଲନାଡ଼ୁରେ ଅଛି ବୁଝି ହେଲା ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟ କେଉଁ ଆସିଆରେ ପ୍ରତିଷ୍ଠା ହୋଇଥିଲା ଆମର ଯେଉଁଟା ଇଗ୍ନୋ କୁହାଯାଏ ଆମର ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟ ଉଣେଇଶହ ପଞ୍ଚାଅଶୀ ମସିହାରେ କି ଉଣେଇଶହ ପଞ୍ଚାନବେ ମସିହାରେ କି ଉଣେଇଶହ ପଞ୍ଚସ୍ତରି ମସିହାରେ କି ଉଣେଇଶହ ଅନେଶତ ମସିହାରେ ଏଇଟା ଅପସନ୍ ନମ୍ବର ଏ ଉଣେଇଶହ ପଞ୍ଚାଅଶୀ ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତରେ ସାକ୍ଷରତା ହାର କେଉଁ ରାଜ୍ୟରେ ଅଧିକ ଆମର ସାକ୍ଷରତା ହାରଟା ସବୁଠୁ ଅଧିକ କେଉଁ ରାଜ୍ୟରେ କେରଳ ତାମିଲନାଡ଼ୁ ବିହାର ଓଡ଼ିଶା ଏଇଟା ଅତି ସହଜ କୋଶ୍ଚିନ୍ ଆମର ସାକ୍ଷରତାହାର ହେଲା ସବୁଠୁ ଅଧିକା ହେଲା ଆପଣମାନଙ୍କର କେରଳରେ ହେଲା ତ ଆମର କେତେ ପରସେଣ୍ଟ କ'ଣ ନା ଦୁଇ ହଜାର ଏଗାର ମସିହା ଜନଗଣନା ଅନୁଯାୟୀ କେରଳରେ ଥିଲା ଆମର ନାଇଣ୍ଟି ଥ୍ରୀ ପଏଣ୍ଟ ନାଇଣ୍ଟି ୱାନ୍ ପରସେଣ୍ଟ ସାକ୍ଷରତା ହେଲା ସାକ୍ଷର କାହାକୁ କୁହନ୍ତି ଜାଣିଛ ତ ପିଲାମାନେ ସାକ୍ଷର କାହାକୁ କୁହନ୍ତି ନା ଯଦି ଗୋଟିଏ ଲୋକ ଯେକୌଣସି ଗୋଟିଏ ଭାଷାକୁ ଆମର ଲେଖି ପଢ଼ିପାରୁଥିବ ଲେଖି ପଢ଼ି ବୁଝିପାରୁଥିବ ତାହାକୁ ତାହେଲେ ଆମେ ସାକ୍ଷର ବୋଲି କହିବା ତ କେରଳରେ ସେମିତି ଦେଖିବାକୁ ଗଲେ ନାଇଣ୍ଟି ଥ୍ରୀ ପଏଣ୍ଟ ନାଇନ୍ ୱାନ୍ ପରସେଣ୍ଟ ସାକ୍ଷର ସେମିତି ଆମର ବିହାରରେ କମ୍ ଟିକିଏ ସାକ୍ଷର ସିକ୍ସଟି ୱାନ୍ ପଏଣ୍ଟ ଏଇଟ୍ ଜିରୋ ତାମିଲନାଡ଼ୁରେ ଏଇଟି ପଏଣ୍ଟ ଜିରୋ ନାଇନ୍ ଆଉ ଓଡ଼ିଶାରେ ସେଭେଣ୍ଟି ଟୁ ପଏଣ୍ଟ ଏଇଟ୍ ସେଭେନ୍ ପରସେଣ୍ଟ ଆମର ସାକ୍ଷର ଦୁଇହଜାର ଏଗାର ଜନଗଣନା ଅନୁସାରେ ପରବର୍ତ୍ତୀ କୋଶ୍ଚିନ୍ ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ ଆମଧ୍ୟରୁ କେଉଁ ସ୍କୁଲ ଆମର ଗର୍ଲ୍ସ ଏଜୁକେସନ୍କୁ ପୁରା ଫ୍ରି କରିଛି ନବୋଦୟ ସ୍କୁଲ କର୍ପୋରେସନ୍ ସ୍କୁଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ବାଳିକାମାନଙ୍କ ପାଇଁ ପୁରା ମୁକ୍ତ ଶିକ୍ଷା ଆମର ନବୋଦୟ ସ୍କୁଲ ପ୍ରଥମେ ଦେଇଥିଲେ ପ୍ରଥମେ କିଣ୍ଡର୍ ଗାର୍ଡ଼େନ୍ କାହା ଦ୍ଵାରା ଆରମ୍ଭ ହୋଇଥିଲା କିଣ୍ଡର୍ ଗାର୍ଡ଼େନ୍ ସ୍କୁଲ ନାଁ ଶୁଣିଥିବେ ଯେଉଁଟାକି ଆମର ଛୋଟ ପିଲାଙ୍କ ମାନଙ୍କ ପାଇଁ ଉଦ୍ଦିଷ୍ଟ ତ ସେ କିଡ଼ସ ମାନଙ୍କ ପାଇଁ ଉଦ୍ଦିଷ୍ଟ କିଣ୍ଡର୍ ଗାର୍ଡ଼େନ୍ ପ୍ରଥମେ କାହା ଦ୍ଵାରା ଆରମ୍ଭ ହୋଇଥିଲା ଫ୍ରେଡ୍ରିଜ୍ ଫ୍ରୋଭେଲ ଜନ୍ସନ୍ ପେଷ୍ଟାଲୋଜି ୱିଲିୟମ୍ ଜେମ୍ସ ରୁଷୋ ଆମର କାହା ଦ୍ଵାରା ଆରମ୍ଭ ହୋଇଥିଲା ନା ଫେଡ୍ରିକ୍ ଫ୍ରୋଭେଲସ୍ଙ୍କ ଦ୍ୱାରା ପ୍ରଥମେ କିଣ୍ଡର ଗାର୍ଡ଼େନ୍ ଷ୍ଟାର୍ଟ ହେଇଥିଲା ପରବର୍ତ୍ତୀ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଶ୍ୱ ମାନବୀୟ ଅଧିକାର ଦିବସ କେବେ ପାଳନ କରାଯାଏ ଆମର ଜେନେରାଲ୍ ଇନଫର୍ମେସନରେ ଏଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆମର ବିଶ୍ୱ ମାନବୀୟ ଅଧିକାର ଦିବସ ହ୍ୟୁମାନ ରାଇଟ୍ ଡେ କେବେ ପାଳନ କରାହେଉଛି ତିନି ଡିସେମ୍ବର କି ଦଶ ଡିସେମ୍ବର କି ସତର ଡିସେମ୍ବର କି ପାଞ୍ଚ ଡିସେମ୍ବର କେବେ ବିଶ୍ୱ ମାନବିକ ଅଧିକାର ନା ସତର ଡିସେମ୍ବରରେ ବିଶ୍ୱ ମାନବିକ ଅଧିକାର ଦିବସ ପାଳନ କରାଯାଏ ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ଏଗୁଡ଼ାକ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଶିକ୍ଷା ସମ୍ବନ୍ଧୀୟ ହିଁ ସବୁ ଦେଇଛି କେଉଁଟା ଭିତରୁ ଠିକ୍ ଅପସନ୍ ଏ ଅଛି ଶିକ୍ଷା ଏକ କଳା ଅପସନ୍ ବି ଶିକ୍ଷା ଏକ କୌଶଳ ଅପସନ୍ ସି ଶିକ୍ଷା ଏକ ବୈଜ୍ଞାନିକ କୌଶଳ ଅପସନ୍ ଡି ଶିକ୍ଷା ଏକ ମାଧ୍ୟମ ଆ ଭିତରୁ ଶିକ୍ଷାଟା କ'ଣ ହ୍ୱାଟ୍ ଇଜ୍ ଏଜୁକେସନ୍ ଏଜୁକେସନ୍ ହେଲା କ'ଣ ନା ଶିକ୍ଷା ଏକ କୌଶଳ ବୁଝିଗଲା ପିଲାଙ୍କୁ ଶିକ୍ଷା ଦେବା ଆମର ଏକ କୌଶଳ ପରବର୍ତ୍ତୀ କୋଶ୍ଚିନ୍ ଜଣେ ଭଲ ଶିକ୍ଷକ କେଉଁ ବାଟ ଦେଇ ଯୋଜନା କରିବା ଉଚିତ ଆମ ଯେଉଁ ଟିଚର୍ ପଢ଼େଇବା ପାଇଁ ଲେସନ୍ ପ୍ଲାନ୍ କରେ ସେ କେଉଁ ବାଟ ଦେଇ ଯୋଜନା କରିବା ଉଚିତ କ'ଣ ଭିତରୁ କରିବା ଉଚିତ ଅପସନ୍ ଏ ସେ ସିଲାବସ୍କୁ ଦେଖିବେ ଅପସନ୍ ବି ସେ ସିଲାବସ୍କୁ ଦେଖିବେ ନାହିଁ ସେ ସିଲାବସ୍କୁ ବଦଳାଇବେ ସିଲାବସ୍ ତିଆରି କରିବେ ଶିକ୍ଷକ କ'ଣ କରିବେ দেখন্তু শিক্ষক চিলাবচ তিয়াৰী কৰক কৰিব বোৰ্ড কৰ্তৃপক্ষ তিয়াৰী কৰাবস বদাই কাংকি যা চিলাবচ আ সেইটা শিক্ষক হি কৰক চিলাবচ দেখিব নাই এইটাই পূৰাপুৰি ভুল শিক্ষক যে আমাৰ লেচন প্লান কৰাবচ দেখিব চিলাবচক কু দেখি হিচাৰে সেই যোজনা কৰবা ফ্ৰেণ্ডছ এই আপোনালোকৰ কেতিয়েগ আমাৰ ইম্পৰ্টান্ট কোৱশ্চিন যোগগুড়া কি আমাৰ আপনার যে বিট অ্যাঁ এজুকেশন আনেরাল আওয়ার যে আপনার বিট রয়েছে জেনে রল ইনফর্মেসন অজুকেশন এজুকেশন কমিশন এজুকেশন অর্গানাইজেশন তার উপরে কোশ্চিন লা আশা করছি বুঝিথি সব যদি ভিডিওটি ভাল লাগলা নিশ্চিন্ত ভাবে গোটে লাইক করু এবং নিজ ফ্রেন্ডস মান স করতু যে কি আমার সিটি বিএডপ প্রিপেয়ার হচ্ছেন আর নেসট পার্ট নেক্সট ভিডিওরে আসবি ধন্যবাদ